ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, 10th +2 exam ହେବ ନା ନାହିଁ? ଶିକ୍ଷାମନ୍ତ୍ରୀ କହୁଛନ୍ତି ଏକ୍ଜାମ୍ ହେବ, ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ଶୁଣୁନାହାନ୍ତି ଜଣେ ସାନ ଭାଇ କ'ଣ କହୁଛନ୍ତି। ତାଙ୍କ କଥା କଥା, ଆମ କଥା କଣ ବାଦାମ ଚୋପା? ତାଙ୍କ କଥା କଥା, ଆମ କଥା କଣ ବାଦାମ ଚୋପା? ଭାଇ କହୁଛନ୍ତି ତାଙ୍କ କଥା କଥା, ଆମ କଥା କ'ଣ ବାଦାମ ଚୋପା? ମୋତେ ଲାଗୁଛି ଏ ଭାଇ ବୋଧେ ବର୍ଷ ସାରା ପାଠ ନ ଘୋଷି ଏଇଟାକୁ ଘୋଷୁଥିଲେ। ତମେ ଏକ୍ଜାମ୍ ଦେବା ପାଇଁ ମନା କରୁଛ କ'ଣ ପାଇଁ? ଯଦି ପଢ଼ିନାହ, ଆହୁରି 1.5 ମାସ 2 ମାସ ସମୟ ଅଛି। ସମୟ ବର୍ବାଦ ନ କରି, ଷ୍ଟ୍ରାଇକ୍ ନ କରି ପଢ଼ାପଢ଼ି କର। 30% ସିଲାବସ୍ ରିଡ୍ୟୁସ୍ ହେଇଯାଇଛି, ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ତାପରେ ବି ଏକ୍ଜାମ୍କୁ ଡର କ'ଣ ପାଇଁ? ବର୍ଷ ଆରମ୍ଭରୁ ପିଲାମାନେ ଘରେ ଷ୍ଟ୍ରାଇକ୍ କରୁଛନ୍ତି ମୋବାଇଲ ପାଇଁ। ମୋବାଇଲ ନଦେଲେ ମୁଁ ଖାଇବିନି, ପଢ଼ିବିନି, ଆମର ଅନଲାଇନ୍ ପାଠ ପଢ଼ା ଯାଉଛି, ମୁଁ ପଢ଼ିବି କିପରି? ଘରେ ବି ବିଚାର କରୁଛନ୍ତି, ହଁ ହଁ, ପୁଅ ଠିକ୍ କହୁଛି, ଝିଅ ବି ଠିକ୍ କଥା କହୁଛି। ଘର ଲୋକ ଧାର ଉଧାର କରିକି ଆଣ୍ଡ୍ରଏଡ଼୍ ସେଟ୍ କିଣି ଦେଉଛନ୍ତି। ସେଠି ମୋବାଇଲ ପାଇବା ପାଇଁ ଷ୍ଟ୍ରାଇକ୍ ହେଲା, ଆଉ ବର୍ଷ ଶେଷରେ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟ୍ରାଇକ୍ କରୁଛନ୍ତି, ଆମର ପାଠ ପଢ଼ା ହେଇନାହିଁ, ତେଣୁ ଏକ୍ଜାମ୍ କ୍ୟାନସଲ୍ ହଉ। ପାଠ ପଢ଼ା ହେଇନି ନା ତୁମେ ପାଠ ପଢ଼ିନ? ମୁଁ କନଫ୍ୟୁଜ୍ରେ ଅଛି, ଆକ୍ଚୁଆଲି ବୁଝିପାରୁନାହିଁ। मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। ସେପଟେ ଆଉ ଜଣେ ଭଉଣୀ ମଧ୍ୟ କହୁଛନ୍ତି, ଆମ ପ୍ରିନ୍ସିପାଲ କହିଥିଲେ ତୁମର କାଉନସିଲ୍ ଏକ୍ଜାମ୍ ହେବନି, ଏଇ ଯେଉଁ ତିନିଟି ଇଣ୍ଟରନାଲ୍ ଏକ୍ଜାମ୍ ହେଲା, ଇଣ୍ଟରନାଲ୍ ଏକ୍ଜାମ୍ ମାର୍କକୁ ଦେଖି ତୁମକୁ କ'ଣ ଗୋଟେ ମାର୍କ ଦିଆଯିବ। ମୁଁ ସେ ଝିଅକୁ ପଚାରୁଛି, ଆରେ ଭଉଣୀ, ତୁମକୁ ପ୍ରିନ୍ସିପାଲ ତାଙ୍କ ଘରକୁ ଡାକି ଏ କଥା କହିଥିଲେ? ଶିକ୍ଷାମନ୍ତ୍ରୀ କହିଥିଲେ ଯଦି ଏକ୍ଜାମ୍ ନ ହୁଏ, ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କକୁ ଦେଖି କ'ଣ ଗୋଟେ ବ୍ୟବସ୍ଥା କରାଯିବ। ତେବେ ଏକ୍ଜାମ୍ ଦେବା ପାଇଁ ଏତେ ଭୟ କ'ଣ ପାଇଁ? 2020 ମସିହାରେ ସବୁ ଏକ୍ଜାମ୍ ହେଇଛି, ଲାଷ୍ଟକୁ ଆଉ ଗୋଟେ ଦୁଇଟି ପେପର ଥିଲା, ଏକ୍ଜାମ୍ କ୍ୟାନସଲ୍ ହେଇଗଲା। କାରଣ ସେତେବେଳେ କରୋନା ପ୍ରବଳ ପରିମାଣରେ ବ୍ୟାପୁଥିଲା, ସେଥିପାଇଁ ଏକ୍ଜାମ୍ କ୍ୟାନସଲ୍ କରି ଦିଆଗଲା। 2021ରେ ମଧ୍ୟ ଏକ୍ଜାମ୍ ହୋଇପାରିଲାନି, କାରଣ ଯେଉଁ ମାସରେ ଏକ୍ଜାମ୍ ହେବା କଥା ସେଇ ମାସରେ କରୋନା ପୁନର୍ବାର ନିଜର କାୟା ବିସ୍ତାର କରିଥିଲା। ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ମଧ୍ୟ ବନ୍ଦ ଥିଲା। କିନ୍ତୁ ଏ ବର୍ଷ ଏକ୍ଜାମ୍ କ'ଣ ପାଇଁ ହେବ ନାହିଁ? ଅନଲାଇନ୍ କ୍ଲାସ୍ ହେଇଛି, ଅଫଲାଇନ୍ରେ 5-6 ମାସ ବି କ୍ଲାସ୍ ହେଇଛି, ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ହୋଇଛି 20 ମାର୍କର। ଏବେ ରିସେଣ୍ଟଲି 10-15 ଦିନ ସ୍କୁଲ କଲେଜ ବନ୍ଦ ହେଇଛି, ଅନଲାଇନ୍ ଅଫଲାଇନ୍ ବୋଥ୍ କ୍ଲାସ୍ ହେଇଛି, ଟିଚର ମାନେ ବି ପଢ଼େଇଛନ୍ତି, ତ ଏକ୍ଜାମ୍ କ'ଣ ପାଇଁ ହେବ ନାହିଁ? ମୋର ସଜେସନ୍, ଯେଉଁମାନେ ନିଜକୁ ବେଷ୍ଟ ଷ୍ଟୁଡେଣ୍ଟ ବୋଲି ଭାବୁଛ ସେମାନଙ୍କୁ କହୁଛି, ତୁମେମାନେ ଏକ୍ଜାମ୍ ନଦେଲେ ଯେତିକି ମାର୍କ ପାଇବ, ଏକ୍ଜାମ୍ ଦେଲେ ବହୁତ ବେଟର ମାର୍କ ପାଇବ। ମନ ଦେଇ ପଢ଼, ଏକ୍ଜାମ୍ ବି ହଉ ଆଉ ତୁମର ବହୁତ ଭଲ ମାର୍କ ହଉ। May God bless you. ରହିଲି। କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଆପଣଙ୍କର ମତ କ'ଣ, ଏକ୍ଜାମ୍ ହେବା ଉଚିତ ନା କ୍ୟାନସଲ୍ ହେବା ଉଚିତ?